भाई ମୁଁ ଆସୁଛି ଭାଇ ବହୁତ ବହୁତ ଧନ୍ୟବାଦ ଯାହା ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ ମୁଁ ଆସୁଛି ଭାଇ ଥ୍ୟାଙ୍କ ୟୁ ଭାଇ मैं पैसा देके जाओ ନା ମୁଁ ଦେବି ନାହିଁ ମୋ ବ୍ୟାଗ୍ ଦେଲେ ମୁଁ ପଳେଇବି ନାହିଁ بتعلم يبدأ إلا بترد علي إلا بتعلم يبدأ إلا بترد علي إلا ريته يسلم لي ଯାଅ ଭାଇ ଧନ୍ୟବାଦ ଆଣି ଛାଡ଼ିଦେଲେ ଥ୍ୟାଙ୍କ ୟୁ ଭାଇ କ'ଣ ଏଇଠୁ ଏଇତକ ବାଟ ଆସିଲେ ପଇସା ନେବେ ଗୋଟେ ସାହାଯ୍ୟ ଆପଣ ଗୋଟେ ମାନବିକତା ଗୋଟେ ନାହିଁ ଗୋଟେ ଏଇତକ କହିଲି ପଇସା ଦେବି ଆମର ଭାଇ ଗ୍ୟାସ୍ କିଣିବାକୁ ପଡ଼ୁଛି ନା ନାହିଁ ସିଏନ୍ଜି ଗାଡ଼ି ତାହେଲେ ପେଟ୍ରୋଲ ଡିଜେଲ ସିଏନ୍ଜି ଯେଉଁ ଦେଲେ ଆମେ ତ ଆପଣ ଆଇବୁ ନା ନାହିଁ ସିଏନ୍ଜି ଗାଡ଼ି ଯେ ଗୋଟେ ଏଇ ଛକରୁ ଆଇଲେ ମୋ ଗାଡ଼ିଟା ଖରାପ ହେଇଗଲା ମୋ ପାଇଁ ପଇସା ଦେଲେ ମୁଁ ଗାଡ଼ି ସଜାଡ଼ି ଘରକୁ ପଳେଇଥାନ୍ତି ଗାଡ଼ି ପଙ୍କଚର ହେଲା ଆପଣ ଲେଟ୍ ହେଇ ପଳେଇ ଆଇଲେ ମୁଁ ପଇସା କଥା କ'ଣ ଜାଣିଥିଲି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ଭାଇ ଛୋଟ ଗାଡ଼ି ଯାହେଲେ ବି ଆଉ ସେମିତି ଆଣି ହେବ ନାଇଁ ଭାଇ ମୁଁ ଯାଉଛି ଥ୍ୟାଙ୍କ ୟୁ ଭାଇ ଥ୍ୟାଙ୍କ ୟୁ ଆରେ ଭାଇ କ'ଣ ଆପଣ ଦେଇକି ଯାଅ ଭାଇ କ'ଣ ଏଇତକ ବାଟ ଆସିଲେ ଆପଣ ପଇସା 30 ଟଙ୍କା ଦେବି ମୋ ପାଇଁ ଥିଲେ ଆଉ କୋଡ଼ିଏ ଟଙ୍କା ମିଶେଇ ଗାଡ଼ି ପଙ୍କଚର ମାରିଦେବ ନା ଗାଡ଼ିଟା ସେ ଚକେଟ୍ ଥୋଇକି ଆଜି କିଏ ନେଇକି ପଳେଇବ ଭାଇ ମାନବିକତା 10 ଟଙ୍କା ଦିଅ 10 ଟଙ୍କା ଭାଇ ହବ ନାହିଁ ମୁଁ ଯାଉଛି ମୁଁ ଦହିବରା ଦିଅ ମୁଁ କିଛି ଖାଇନି ଯାଉ ଦହିବରାଟେ ଖାଇଦେବି ପେଟଟା ଟିକେ ଥଣ୍ଡା ଲାଗିବ ମୁଁ ବସିଲା ବେଳେ ସେମିତି କହିବା କଥା ନା ମୁଁ ଭାବୁଛି ଆପଣ ଏଇପଟେ ଆଇଲେ ଆପଣ ଗାଡ଼ିଟା ନେଇକି ଆଇଲେ ନା ଆପଣ ତେଲ ପଡ଼ିଲେ ମୁଁ ଗାଡ଼ି ବସିକି ଟିକେ ପଳେଇବି ସେଇ ଜାଗା ପଳେଇ ଆଇଲି ଆପଣ ବସିଲା ବେଳକୁ କହିବା କଥା ଭାଇ ମୋ ପାଖରେ ପଇସା ନାହିଁ ମୁଁ ନେଇକି ଛାଡ଼ିଦେବି ନାଇଁ ଭାଇ ହବନି ସେମିତି କ'ଣ ହେଇପାରିବ ହଁ ଏମିତି ଭାଇ ହବ କ'ଣ ହଁ ମୁଁ ଯାଉଛି ଭାଇ ଥ୍ୟାଙ୍କ ୟୁ ଭାଇ ମୁଁ ଆସୁଛି ଭାଇ ବହୁତ ବହୁତ ଧନ୍ୟବାଦ ଯାହା ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ ମୁଁ ଆସୁଛି ଭାଇ ଥ୍ୟାଙ୍କ ୟୁ ଭାଇ ଆରେ କ'ଣ ସେମିତି ତ ନେଇପାରିବ କ'ଣ ଭାଇ ପଇସା ଭାଇ ଦେଇକି ଯାଅ ଭାଇ ପଇସା ଦେଇକି ଯାଅ ନା ମୁଁ ଦେବି ନାହିଁ ମୋ ବ୍ୟାଗ୍ ଦେଲେ ମୁଁ ପଳେଇବି ପଇସା ନାହିଁ ମୋ ପାଇଁ ଥିଲେ ମୁଁ ଖରା ହେଲା ଗୋଟେ ଚାଲିକି ଆଉଥିଲେ ଆପଣ ଅଟୋରେ ପଳେଇ ଆଇଲି ନା ନା ଆପଣ ଭାଇ ଛାଡ଼ ମୁଁ ତମ ଭାଇ ହେଇଥାନ୍ତି ଚାଲିକି ଆସିଥାନ୍ତି ଖରାରେ ସାହାଯ୍ୟ କରୁନଥାନ୍ତ ମୁଁ ଗରମରେ ଚାଲିକି ବସିକି ଆସିଛ ମାନେ ପଇସା ଦେବ ଭାଇ ଭାଇ ହଉ ଭାଇ ନା ଭାଇ ସେମିତି ହେଇପାରିବନି କେବେ ଭାଇ ମୁଁ ଯୋଉଟା ସେ ଛାଡ଼ିଦେବି ନହେଲେ ବସ ଯୋଉଟା ଏକା ଭାଇ ସେଇଠୁ ପୁଣି ଚାଲିକି ଆସିବ ଭାଇ ଆପଣଙ୍କ ତେଲ ସରିବ ହଉ ଭାଇ ରାଗନ୍ତୁନି ଦେଖନ୍ତୁ ସେଠି ଆମର ସୁଟିଂ ଚାଲିଛି ସେପଟେ କ୍ୟାମେରା ଲାଗିଛି ଦେଖନ୍ତୁ ଆମେ ଆପଣଙ୍କ ସହ ଗୋଟେ ପ୍ରାଙ୍କ୍ କରିଥିଲୁ ଟିକେ ହାଇ କରିଥିଲୁ